ଆସନ୍ତୁ, ଏତେବେଳେ ଆମମାନେ ବାକ୍ୟ ମଧ୍ୟକୁ ଯିବା। ପ୍ରଭୁ ଅନେକ ଦିନ ପରେ ପ୍ରଭୁଙ୍କ ଦାସଙ୍କ ସହିତ ମୋତେ ସାକ୍ଷାତ କରିଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମଧ୍ୟ ଆଜିର ବାକ୍ୟ ଧ୍ୟାନ ନିମନ୍ତେ ଆଉ ମୁଁ ଅଧିକା ସମୟ କିଛି କହିବାକୁ ଚେଷ୍ଟିତ ହେବି ନାହିଁ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଯେତେକ ଶ୍ରୋତାମଣ୍ଡଳକୁ ବି ମୁଁ ଆନ୍ତରିକ ନମସ୍କାର, ତାକୁ ମୋର ଆନ୍ତରିକ ନମସ୍କାର। ଆସନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା ବାକ୍ୟ ନିମନ୍ତେ। ପବିତ୍ର ପରମେଶ୍ୱର, ତୁମେ ଅନୁଗ୍ରହ କଲ, ଧନ୍ୟବାଦ କରୁଛୁ। ଯେପରି ପ୍ରଭୁ ତୁମ ନିକଟକୁ ଆସୁଅଛୁ ତୁମ ବାକ୍ୟ ଶୁଣିବା ପାଇଁ, ଆଉ ପ୍ରଭୁ ତୁମ ଦାସମାନେ କଥା କହିବେ ପରମେଶ୍ୱର, ଯେପରି ତାଙ୍କୁ ବି ତୁମ ଅଧିକାର କର। ଆମେ ଯେତେକ ଶୁଣିବୁ ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ଶୁଣିବାରେ ସୁସ୍ଥିର ଜ୍ଞାନ ବୁଦ୍ଧି ଦେଇ ତୁମ ଠାରେ ବିଶ୍ୱାସରେ ବଢ଼ିବାରେ ସାହାଯ୍ୟ କର। ସକଳ ଗର୍ବ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ସକଳ ପିତା, ଆମେନ୍। ଆଜିର ଏପିସୋଡ଼ ନିମନ୍ତେ ଯେଉଁ ପରିତ୍ରାଣର ସଂକେତ ସମ୍ବନ୍ଧୀୟ ବିଭିନ୍ନ ପାହାଚ ଦେଇ ଆମେ ଯାଉଅଛୁ, ଆଜିର ଧ୍ୟାନ ନିମନ୍ତେ ଅଛି ପ୍ରାର୍ଥନା। ପରିତ୍ରାଣ ସଂକେତ ପ୍ରାର୍ଥନା ଏହି ଉଦ୍ଦେଶ୍ୟରେ ରହିଛି ଯେ ଆମମାନେ ଯେପରି ପ୍ରାର୍ଥନାରେ ପ୍ରଭୁଙ୍କ ସହିତ ରହିବା, ପ୍ରାର୍ଥନା ଦ୍ୱାରା କ'ଣ ଲାଭ, ସେ ସମସ୍ତ କଥା ପ୍ରଭୁ ଦାସ କଥା କହିବେ। ତାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଏହି ସମୟରେ ଆହ୍ୱାନ କରୁଛି। ଆଉ ପାଳକ ଦିଲ୍ଲୀପ କୁମାର ରାଉଳଙ୍କୁ ଆହ୍ୱାନ କରେ, ସେ ଆମମାନଙ୍କୁ ବାକ୍ୟରେ କଢ଼ା ନେବେ। ପ୍ରଭୁଙ୍କ ମହତ୍ ନାମର ପୁନର୍ବାର ଧନ୍ୟବାଦ ହେଉ, ଯେହେତୁ ପ୍ରଭୁ ଆମମାନଙ୍କୁ ଏହି ପରିତ୍ରାଣର ସଂକେତ ସମ୍ବନ୍ଧୀୟ ପାଞ୍ଚ ଗୋଟି ପାହାଚ ବିଷୟରେ ଆମମାନଙ୍କୁ ଶିକ୍ଷା ଶୁଣି ପରିତ୍ରାଣର ଅଧିକାରୀ ହେବା ପାଇଁ ସୁଯୋଗ ଦେଇଛନ୍ତି। ତ ଆମେ ଚାରି ଗୋଟି ବିଷୟ ଶୁଣି ଆସିଛୁ ଗତ ଏପିସୋଡ଼ମାନଙ୍କ ମଧ୍ୟରେ। ଆଜି ଆମେମାନେ ଶେଷ ପାହାଚ ସମ୍ବନ୍ଧୀୟ ଶୁଣିବା ପାଇଁ ଯିବା, ଯାହା ପ୍ରାର୍ଥନା ସମ୍ବନ୍ଧୀୟ। ଆଉ ଏଇ ପ୍ରାର୍ଥନା ସମ୍ବନ୍ଧୀୟ ପରିତ୍ରାଣ ପାଇବା ପାଇଁ ପବିତ୍ର ଧର୍ମଶାସ୍ତ୍ରରୁ କିଛି ବିଷୟ କହିବା ପୂର୍ବେ ଏଇ ମାର୍ଗଦର୍ଶିତା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଯେତେକ ଶ୍ରୋତା ଏବଂ ଦର୍ଶକମାନେ ଅଛନ୍ତି, ସମସ୍ତଙ୍କୁ ମୋର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମୋର ଖ୍ରୀଷ୍ଟୀୟ ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ମୋ ନମସ୍କାର। ପ୍ରିୟ ଲୋକମାନେ, ମନୁଷ୍ୟ କେବଳ ରକ୍ଷା ପାଇବା ଏବଂ ସେଦିନେ ସୁଖମୟ ସ୍ଥାନରେ ପହଞ୍ଚି ଅନନ୍ତ କାଳ ସେ ସୁଖ ଏବଂ ଶାନ୍ତି ବିଶ୍ରାମରେ ରହିବା ପାଇଁ ସେ ଅନେକ ଉପାୟ ଅବଲମ୍ବନ କରୁଅଛି। ତ ସେ ଉପାୟ ଗୁଡ଼ାକ ତାଙ୍କ ପାଇଁ କେତେ ସାହାଯ୍ୟ କରେ, ଆଜି ମନୁଷ୍ୟ ତାହା ବୁଝିପାରୁନାହିଁ। ଭୁଲ କ'ଣ, ଭଲ କ'ଣ, ପରିତ୍ରାଣର ମାର୍ଗ କ'ଣ, କେଉଁ ସ୍ଥାନରେ ପରିତ୍ରାଣ ଅଛି, ପରିତ୍ରାଣ ପାଇବା ପାଇଁ କ'ଣ କରିବାକୁ ହେବ, ଆଉ ଏ ସମସ୍ତ ବିଷୟ ଆଜିର ମାନବ ସମାଜ ନିଜର ଜ୍ଞାନ, ନିଜର ଦକ୍ଷତା ଅନୁସାରେ ଏବଂ ନିଜର ବୁଦ୍ଧି କୌଶଳକୁ ପ୍ରୟୋଗ କରି ସେ ପରିତ୍ରାଣ ପାଇ ବୈକୁଣ୍ଠରେ ବାସ କରିବେ, ଏହା ଆଶା ରଖିଅଛି। କିନ୍ତୁ ମନୁଷ୍ୟର ଆଶା ଚିରଦିନ ନିମନ୍ତେ ଆଶାରେ ହିଁ ରହିଯିବ, ତାହା ମନୁଷ୍ୟ ଭାବି ପାରୁନାହିଁ। ଯେହେତୁ ପ୍ରାର୍ଥନା ଗୋଟିଏ ମାର୍ଗ ପରିତ୍ରାଣ ପାଇବା ନିମନ୍ତେ, ପ୍ରାର୍ଥନା ବିହୁନେ ଜଣେ ମନୁଷ୍ୟ ପରିତ୍ରାଣ ପାଇପାରେ ନାହିଁ। ଯେହେତୁ ପ୍ରାର୍ଥନାକୁ ତାକୁ ତୁଳନା କଲେ, ତାର ଭାବକୁ ଆମେ ପରିପ୍ରକାଶ କଲେ ମାଗିବା, ତ ଜଣେ ବ୍ୟକ୍ତି ପରିତ୍ରାଣ ସେ ଦିଅନ୍ତି ଯେତେବେଳେ ଆମେ ତାଙ୍କୁ ମାଗୁ ବା ତାଙ୍କ ନିକଟରେ ବିନତି କରୁ, ତାଙ୍କ ନିକଟରେ ଆମେ ମାଗୁ, ପ୍ରାର୍ଥନା କରୁ, ଆଉ ସେ ସମୟରେ ସେ ପରିତ୍ରାଣ ପ୍ରଦାନ କରନ୍ତି। ଏହା ମନୁଷ୍ୟ ନିଜେ ଇଚ୍ଛା କରି ନିଜର ଚେଷ୍ଟାରେ ପରିତ୍ରାଣ ପାଇବା, ଏହା ମନୁଷ୍ୟର ଭ୍ରମ ମାତ୍ର। ମନୁଷ୍ୟ ଭ୍ରାନ୍ତରେ ପଡ଼ି ନିଜର ଆପ୍ରାଣ ବଳେ ପରିତ୍ରାଣ ପାଇଯିବି, ଏହା ଭାବି ଆଜି କେବଳ ସେ ବିନଷ୍ଟ ପଥରେ ହିଁ ଦିନକୁ ଦିନ ଅଗ୍ରସର ହେଇ ଚାଲିଛି। କିନ୍ତୁ ମାନବ ସମାଜ ନିମନ୍ତେ ଗୋଟିଏ ରାସ୍ତା ଅଛି। ପରିତ୍ରାଣ ପାଇବା ପାଇଁ, ତାହା ହେଲା ପ୍ରାର୍ଥନା। ଯେହେତୁ ପବିତ୍ର ବାଇବଲରେ ଏହି ପ୍ରକାର ଭାବେ ପବିତ୍ର ଆତ୍ମାଙ୍କର ଅଭିଷେକତା ଏବଂ ନିର୍ଦ୍ଦେଶ କ୍ରମେ ପରମେଶ୍ୱରଙ୍କ ସାଧୁ ଲୋକମାନେ, ପବିତ୍ର ଲୋକମାନେ, ଯେଉଁମାନେ କି ତ୍ୟାଗୀ ଲୋକମାନେ, ଯେଉଁମାନେ ଜୀବନରେ ଅନୁଭବ କରିଛନ୍ତି ପରିତ୍ରାଣ ପାଇବା ନିମନ୍ତେ ସେମାନେ କ'ଣ କରିଛନ୍ତି ଆଉ କେଉଁଥି ଦ୍ୱାରା ସେମାନେ ଉଦ୍ଧାର ପାଇଛନ୍ତି, ଆଉ ସେମାନେ ନିଜେ କୁହନ୍ତି। ଆଉ ଏହି ପ୍ରକାର ଭାବେ ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟର 21 ପଦରେ ଏମିତି ବିଷୟ ଗୋଟେ ଲେଖାଯାଏ। ଡକ୍ଟର ଲୁକ ସେ ଲେଖନ୍ତି, ଏପରି ଘଟିବ ଯେ, ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ଅନେକ ଲୋକ ବିଭିନ୍ନ ପ୍ରକାର ନାମ ଉଚ୍ଚାରଣ କରି ପରିତ୍ରାଣ ପାଇଯିବୁ ଏହା ଭାବନ୍ତି, କିନ୍ତୁ ଯିଏକି ପରିତ୍ରାଣ କରିବା ପାଇଁ ସମର୍ଥ ନୁହେଁ, ଯିଏକି ପ୍ରାର୍ଥନା ଶୁଣିବା ପାଇଁ ସମର୍ଥ ନୁହେଁ, ସକ୍ଷମ ନୁହେଁ, ଯଦ୍ୟପି ତାକୁ ମନୁଷ୍ୟ ଦ୍ୱାରା ତାର କର୍ଣ୍ଣକୁ ତିଆରି କରାଯାଇଅଛି, ମନୁଷ୍ୟ ଦ୍ୱାରା ତାର ଚକ୍ଷୁକୁ ତିଆରି କରାଯାଇଅଛି, ମନୁଷ୍ୟ ଦ୍ୱାରା ତାର ମୁଖକୁ ତିଆରି କରାଯାଇଅଛି, କିନ୍ତୁ ସେ କେବେ ଶୁଣିପାରେ ନାହିଁ କି ଦେଖିପାରେ ନାହିଁ କି ମନୁଷ୍ୟ ଯେଉଁ ପରିତ୍ରାଣ ପାଇବା ନିମନ୍ତେ ତାଙ୍କ ନିକଟରେ ଆର୍ତ୍ତନାଦ କରୁଛନ୍ତି, ତହିଁର ପ୍ରତି ଉତ୍ତର ମଧ୍ୟ ସେ ଦେଇପାରେ ନାହିଁ। ଆଜି ଅନେକ, ଯଦି ଆମେ ନିଜର ଭାରତବର୍ଷକୁ ଦେଖୁ, ଅନେକ ଠିକ୍ ସେଇ କାର୍ଯ୍ୟ ହିଁ ଆମେ କରିଚାଲିଛୁ। ଆମମାନେ ସମସ୍ତେ ଶିକ୍ଷିତ ଲୋକମାନେ, ଆମେ ସମସ୍ତେ ଶାସ୍ତ୍ର ସମ୍ବନ୍ଧୀୟ କେହି ଅଜ୍ଞ ନୋହୁଁ। ଶାସ୍ତ୍ର ବିରୁଦ୍ଧରେ ବଚସା କରିବାକୁ ଆମମାନଙ୍କର ଜ୍ଞାନ ଅଛି, କିନ୍ତୁ ଯାହାଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ସେ କିଏ? ସତରେ କ'ଣ ସେ ଶୁଣୁଛନ୍ତି କି? ଆଜି ମୁଁ ତାକୁ ହାତରେ ତିଆରି କଲି, ତାର ଦିନ ସମାପ୍ତି ହେଲା ପରେ ତାକୁ ମୁଁ ବିସର୍ଜନ କଲି। ମୁଁ ନିଜ ହାତରେ ଗଢ଼ି ମୁଁ ନିଜ ହାତରେ ତାକୁ ନଷ୍ଟ କରିଦେଉଛି। ଏମିତି ଏକ ପ୍ରତିମା ସମ୍ମୁଖରେ ମୁଁ କ'ଣ ପ୍ରାର୍ଥନା କରିବା ଦ୍ୱାରା ସେ ମୋତେ ପରିତ୍ରାଣର ଉତ୍ତର ଦେଇପାରେ କି ନା? ତଥାପି ଆଜିର ମାନବ ସମାଜ ଆମମାନଙ୍କର ପରମ୍ପରା, ରୀତିନୀତି, ଆମମାନଙ୍କର ପୂର୍ବପୁରୁଷମାନଙ୍କର ଆଚରଣକୁ ଆମମାନେ ଧରି କେବଳ ତହିଁରେ ଆମେ ଗମନ କରୁଛୁ। କିନ୍ତୁ ପବିତ୍ର ସତ୍ୟ ବାକ୍ୟ ବାଇବଲ କୁହେ ଯେ ଏପରି ଘଟିବ ଯେ, ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ଏହା ଆମେ ଜାଣିବା ଦରକାର। ପ୍ରଭୁଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ, ଯେହେତୁ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ପରିତ୍ରାଣ ଦେବା ପାଇଁ ଆଉ କାହାରିକୁ କୌଣସି ନାମ ଦିଆଯାଏ ନାହିଁ, କେବଳ ଜଣେ ବ୍ୟକ୍ତି ଯିଏକି ଆମ୍ଭମାନଙ୍କ ନିମନ୍ତେ 2000 ବର୍ଷ ତଳେ ପରିତ୍ରାଣକର୍ତ୍ତା ହେଇ ଏହି ଧରାବକ୍ଷରେ ଜନ୍ମଗ୍ରହଣ କଲେ, ଯାହାଙ୍କର ନାମ ଖ୍ରୀଷ୍ଟ ଯୀଶୁ ଅଟେ। ତେଣୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ଯେଉଁ ଲୋକମାନେ ମୋ ନାମରେ ପ୍ରାର୍ଥନା କରିବେ, ସେମାନେ ଯାହା ମାଗିବେ ସେମାନଙ୍କୁ ତାହା ଦିଆଯିବ। ଆଜି ଅନେକ ଲୋକ ପ୍ରଭୁ ଯୀଶୁଙ୍କ ନାମ ନ ନେଇ ଆଜି ପରିତ୍ରାଣ ପାଇବା ପାଇଁ ଆମମାନେ ମାଗିଥାଉ, କିନ୍ତୁ ସୁଯୋଗ ରହିଅଛି। ଏମିତି ସମୟ ଆସି ପହଞ୍ଚୁଛି, ଏମିତି ସମୟ ଭିତରେ ଆମେ ରହିଛୁ ଯେ ଆମେ ପ୍ରଭୁଙ୍କ ନାମରେ, ଯୀଶୁଙ୍କ ନାମରେ ଯଦି ଆମମାନେ ପ୍ରାର୍ଥନା କରିବା, ତ ସୁନିଶ୍ଚିତ ଭାବେ ଆମେ ପରିତ୍ରାଣ ପାଇବା। ତ ଏଇ ପ୍ରାର୍ଥନା ଉଦ୍ଧାର ପାଇବା ପାଇଁ, କେଉଁ କେଉଁଥିରୁ ଉଦ୍ଧାର ପାଇବା ପାଇଁ ଆଉ ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ ସକ୍ଷମ, ନିହାତି ଆମମାନଙ୍କୁ ଜାଣିବାକୁ ପଡ଼ିବ। ଅନେକ ସମୟରେ ଆମେ ଧନ ଦୌଲତ ପାଇଁ, ଅନେକ ସମୟରେ ଆମମାନଙ୍କର ସ୍ୱାସ୍ଥ୍ୟ ପାଇଁ, ଅନେକ ସମୟରେ ଆମଙ୍କର ଐଶ୍ୱର୍ଯ୍ୟ ପାଇଁ, ଅନେକ ସମୟରେ ଆମଙ୍କର ଭୋଗ ବିଳାସ ପାଇଁ ବିଭିନ୍ନ ବିଷୟମାନେ ମାଗିଥାଉ। କିନ୍ତୁ ପବିତ୍ର ବାଇବଲ କୁହେ ଯେ ତୁମେ କ'ଣ ମାଗୁଛ ତୁମେ ଜାଣୁନାହ। ତୁମେ ଭୋଗ ବିଳାସ ପାଇଁ, ଆମୋଦ ପ୍ରମୋଦ ପାଇଁ ଯାହା ମାଗିବ ତାହା ତୁମେ ପାଇପାରିବ ନାହିଁ। ତୁମ ପାଇଁ ପରିତ୍ରାଣ ଏକାନ୍ତ ଆବଶ୍ୟକ। ଯେହେତୁ ଭୋଗ ବିଳାସ, ଆମୋଦ ପ୍ରମୋଦ ଦିନେ ଏ ପୃଥିବୀରେ ସବୁ ଛାଡ଼ି ଆମେ ଚାଲିଯିବାକୁ ପଡ଼ିବ ଆର ଜଗତକୁ। ତେଣୁ ମୋର ପ୍ରିୟ ଲୋକମାନେ, ବାଇବଲ କୁହେ ଏଇ ପ୍ରକାର ବର୍ତ୍ତମାନ ସମୟ ଉପସ୍ଥିତ ଅଛି ଯେ ଆମ୍ଭେମାନେ ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା। ତ ଏଇ ସମ୍ବନ୍ଧୀୟ କେଉଁ କେଉଁଥିରୁ ଆମେ ପ୍ରାର୍ଥନା ଦ୍ୱାରା ଉଦ୍ଧାର ପାଇବା ଆଉ ଏଇ ପ୍ରାର୍ଥନା ଆମମାନଙ୍କୁ କେଉଁଥିପାଇଁ ସକ୍ଷମତା ଆଣିଦେବ ଉଦ୍ଧାର ପାଇ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ, ମୁଁ ସେଇ ବିଷୟ ଆପଣମାନଙ୍କ ନିକଟରେ ଧର୍ମ ପୁସ୍ତକ ସତ୍ୟ ବାଇବଲରୁ ମୁଁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ ଆମେ ଦେଖୁଛୁ, ଯଦି ଜଣେ ମନୁଷ୍ୟ ସେ ପ୍ରାର୍ଥନା କରିବ, ତାହେଲେ ସେ କେଉଁଥିରୁ ସେ ଉଦ୍ଧାର ପାଇବ ବା ରକ୍ଷା ପାଇବ ବା ମୁକ୍ତି ପାଇବ। ବାଇବଲରେ ଡକ୍ଟର ଲୁକ ଲେଖନ୍ତି, ତାର 22 ଅଧ୍ୟାୟର ଆମେ ଯଦି 16 ପଦକୁ ଦେଖୁ, ସେ ସ୍ଥାନରେ ପ୍ରକାର ଲେଖା ଅଛି, "ଏବେ ତୁମେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁ ଧୋଇ ପକାଅ।" ପ୍ରାର୍ଥନା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ଜଣେ ପାପୀ ସେ ପାପରୁ ଧୌତ ହେଇଯାଏ। ଯେତେବେଳେ ସେ ପାପରୁ ଧୌତ ହେଇଯାଏ, ଆଉ ସେଇ ସମୟରେ ସେ ଅନନ୍ତ ଜୀବନ ବା ବୈକୁଣ୍ଠର ସ୍ଥାନ ବା ଧାର୍ମିକମାନଙ୍କର ବାସସ୍ଥଳୀ, ଯେଉଁଠି ସଦାପ୍ରଭୁଙ୍କର ମୁଖ ଦର୍ଶନ କରି ଅନନ୍ତ କାଳ ଆନନ୍ଦରେ ବାସ କରିବ, ଏଇ ପ୍ରକାର ସ୍ଥାନର ଅଧିକାରୀ ହେଇଯାଏ। ତେଣୁ ଆମେ ପ୍ରଥମ ବିଷୟକୁ ମନେ ରଖୁ, ଆପଣା ପାପର ସ୍ୱଭାବକୁ, ଆପଣାର ପାପକୁ, ଆପଣାର ସମସ୍ତ ପ୍ରକାର କଳଙ୍କିତ ଜୀବନରୁ ପରିମାର୍ଜିତ ହେବା ପାଇଁ, ପରିଷ୍କୃତ ହେବା ପାଇଁ ହେଲେ ଆମମାନଙ୍କୁ ଏକାନ୍ତ ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବାକୁ ପଡ଼ିବ। ଯେହେତୁ ନିଜେ ଏଇ ବାକ୍ୟ ଜଣେ ପାପୀ ମନୁଷ୍ୟକୁ କୁହାଯାଇଅଛି, ଯେ କି ଆଜିର ମନୁଷ୍ୟ ଯେମିତି ଆମମାନେ ନିଜକୁ ଧାର୍ମିକ ଦେଖାଇ ଅନ୍ୟମାନଙ୍କୁ ଦୋଷାରୋପ କରି ଆଉ ସେମାନଙ୍କ ବିରୁଦ୍ଧରେ ସେମାନଙ୍କୁ ନିର୍ଯାତନା ଦେବା ପାଇଁ, ସେମାନଙ୍କୁ ତାଡ଼ନା ଦେବା ପାଇଁ, ସେମାନଙ୍କୁ କ୍ଲେଶ ଦେବା ପାଇଁ, ସେମାନଙ୍କୁ ଦୋଷାରୋପ କରିବା ପାଇଁ ଆମମାନଙ୍କର ମୁଖ ପଛୁଆକୁ ଯାଏ ନାହିଁ, ଏମିତି ଜଣେ ବ୍ୟକ୍ତି ଥିଲେ ଯାହାଙ୍କ ନାମ ସାଉଲ ଥିଲା। ସେ ନିଜକୁ ଧାର୍ମିକ ବୋଲି ଯେତେବେଳେ ଯେଉଁ ଲୋକମାନେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛନ୍ତି, ସେ ଲୋକମାନଙ୍କ ଉପରେ ଅତ୍ୟାଚାର କରିବା ନିମନ୍ତେ କ୍ଷମତା ପ୍ରାପ୍ତ ବ୍ୟକ୍ତିଙ୍କ ଠାରୁ ଆଦେଶ ପାଇ ସେ ଯାଉଥିଲେ। ଆଉ ସେଇ ସମୟରେ ପରିତ୍ରାଣକର୍ତ୍ତା ତାଙ୍କୁ ଦର୍ଶନ ଦେଲେ। ଯେହେତୁ ଦୁଷ୍ଟର ମରଣରେ ତାଙ୍କର ସନ୍ତୋଷ ନାହିଁ, ଦୁଷ୍ଟ ଯେପରି ଫେରି ବଞ୍ଚିବ, ସେ ଯେପରି ଅନନ୍ତ ଜୀବନର ଅଧିକାରୀ ହେବ, ସେ ଯେପରି ଈଶ୍ୱରଙ୍କର ରାଜ୍ୟରେ ଈଶ୍ୱରଙ୍କ ସହିତ ବାସ କରିବ, ଏହା ଆପଣାର ସୃଷ୍ଟି ମନୁଷ୍ୟ ନିମନ୍ତେ ପରମେଶ୍ୱରଙ୍କର ଗୋଟେ ଚିନ୍ତା। ତେଣୁ ତାହାର ସଫଳତା ପାଇଁ ଯେତେବେଳେ ତାଙ୍କୁ ଦର୍ଶନ ଦେଇ କହିଲେ, ଆଉ ସେଇ ସମୟରେ ଏଇ ବିଷୟ ତାଙ୍କୁ କୁହାଗଲା ପ୍ରଭୁଙ୍କ ଲୋକମାନଙ୍କ ଠାରୁ, "ତୁମେ ଆଉ ବିଳମ୍ବ କର ନାହିଁ, ତମର ଦିନ ଅତିବାହିତ ହେଇଛି, ଆଉ ତୁମେ ଅନେକ ସମୟରେ ଅନେକ ପାପ କରି ଚାଲିଛ ନିଜକୁ ଧାର୍ମିକ ବ୍ୟକ୍ତି ବୋଲି। କିନ୍ତୁ ଆଜି ସମୟ ଯେ ତୁମେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ଆପଣାର ପାପରୁ ଧୌତ ହୁଅ।" ଆଜି ଆମମାନଙ୍କ ପାଇଁ ମଧ୍ୟ ସେଇ କଥା କୁହାଯାଉଛି ଯେ ତୁମେମାନେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ପ୍ରଭୁଙ୍କ ନିକଟରେ ଆପଣ ଆପଣାର ପାପରୁ ପରିଷ୍କୃତ ହେବ। ପାପରୁ ପରିଷ୍କୃତ ହେବା ପାଇଁ ଆମମାନଙ୍କୁ ଏକାନ୍ତ ପ୍ରଭୁ ଯୀଶୁଙ୍କ ନାମରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ। ପୁଣି ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, ଯାହା ପ୍ରାର୍ଥନାର ଉପକାରିତା। ପ୍ରଥମ ବିଷୟ ପାପରୁ ଧୌତ ହେଇଯାଉ। ଦ୍ୱିତୀୟ ବିଷୟ ଲେଖାଯାଏ, ଯେତେବେଳେ ଜଣେ ମନୁଷ୍ୟ ପାପ ସ୍ୱଭାବ ନେଇ ପ୍ରାର୍ଥନା ବିହୁନେ ତାର ଜୀବନ ଅତିବାହିତ କରିବ, ଦିନେ ପରିତ୍ରାଣକର୍ତ୍ତା ଆପଣାର ଦୂତମାନଙ୍କ ସହିତ, ସାଧୁମାନଙ୍କ ସହିତ ଏହି ପୃଥିବୀ ବକ୍ଷକୁ ସେ ଅବତରଣ କରିବେ। ଆଉ ସେ ଅବତରଣ କରିବେ ଯେ ପାପୀମାନଙ୍କୁ ଏବଂ ଧାର୍ମିକମାନଙ୍କୁ, ପାପ ସ୍ୱୀକାରକାରୀ, ପାପ ନିମନ୍ତେ ପ୍ରାର୍ଥନାକାରୀମାନଙ୍କୁ ଏବଂ ଯେଉଁମାନେ ସ୍ୱୀକାର କରୁନାହାନ୍ତି, ଯେଉଁ ଲୋକମାନେ ବିଶ୍ୱାସ କରୁନାହାନ୍ତି, ଯେଉଁ ଲୋକମାନେ ପ୍ରାର୍ଥନା କରୁନାହାନ୍ତି, ଯେଉଁ ଲୋକମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରୁନାହାନ୍ତି, ଯେଉଁ ଲୋକମାନେ ପରିତ୍ରାଣକର୍ତ୍ତା ଆଡ଼େ ଅନାଉନାହାନ୍ତି, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ, ସେମାନଙ୍କ ମଧ୍ୟରେ ଭିନ୍ନ କରିବା ପାଇଁ। ତେଣୁ ପ୍ରାର୍ଥନା ଗୋଟେ ଏମନ୍ତ ସାହାଯ୍ୟକାରୀ ଅଟେ, ଯାହା ପବିତ୍ର ବାଇବଲ ଏଇ ପ୍ରକାର ଭାବେ ଲୁକ ଲିଖିତ ମଙ୍ଗଳ ସୁସମାଚାର ତାର 21 ଅଧ୍ୟାୟର 36 ପଦରେ କୁହେ, "ତୁମେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏଥି ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ଆମେ ଦେଖୁଛୁ, ମନୁଷ୍ୟ ପୁତ୍ର ସେ ସ୍ୱଗୌରବରେ ସେ ବିଚାର କରିବା ପାଇଁ, ଭଲ ଏବଂ ମନ୍ଦକୁ ଅଲଗା କରିବା ପାଇଁ, ଭଲମାନଙ୍କୁ ସେ ଆପଣାର ସହିତ ଅନନ୍ତ କାଳ ବାସ କରିବା ନିମନ୍ତେ ଏବଂ ମନ୍ଦ ଗୁଡ଼ାକୁ ଅନନ୍ତ କାଳ ଅନିର୍ବାଣ ଅଗ୍ନିରେ ଦଣ୍ଡ ଭୋଗିବା ନିମନ୍ତେ ସେ ପୃଥକୀକୃତ କରିବା ପାଇଁ ଆସୁଛନ୍ତି। ତେଣୁ ତାହାଙ୍କ ଛାମୁରେ ଠିଆ ହେବା ଅତି ଭୟାନକ ବିଷୟ ଅଟେ। ଯେହେତୁ ବର୍ତ୍ତମାନ ସେ ଯେମିତି ମନୁଷ୍ୟ ରୂପରେ ନମ୍ରତାର ସ୍ୱଭାବ ନେଇ ଏ ଧରାବକ୍ଷକୁ ଆସିଥିଲେ, ମନୁଷ୍ୟ ପୁତ୍ର ଆଉ ସେଇଭଳି ଆସିବେ ନାହିଁ। ସେ ହାତରେ ବିଚାର ଦଣ୍ଡ ନେଇ, ନୀତି ନେଇ ସେ ଧାର୍ମିକ ଅଧାର୍ମିକ ମାନଙ୍କୁ, ଦୁଷ୍ଟ ଏବଂ ସନ୍ଥମାନଙ୍କୁ ସେ ପୃଥକୀକୃତ କରି ଆପଣା ଆପଣା କର୍ମ ଅନୁସାରେ ପ୍ରତିଫଳ ଦେବା ପାଇଁ ଆସୁଛନ୍ତି। ତେଣୁ ତାହାଙ୍କ ସମ୍ମୁଖରେ ଠିଆ ହେବା ଜଣେ ପ୍ରାର୍ଥନା ବିହୁନେ ବ୍ୟକ୍ତିଙ୍କ ପାଇଁ ଅତି କଷ୍ଟ। ତେଣୁ ପ୍ରକାଶିତ ପୁସ୍ତକ ତାର 6 ଅଧ୍ୟାୟରେ ଏମିତି ବିଷୟ ଲେଖାଯାଏ। ସେହି ସମୟରେ ଯଦି ଆମେ 15 ପଦରୁ ଆମେ 17 ପଦ ପର୍ଯ୍ୟନ୍ତ ପଢ଼ୁ, ସେ ସ୍ଥାନରେ ଲେଖାଯାଏ, ରାଜାମାନେ, ପୃଥିବୀର ରାଜାମାନେ, ପାତ୍ର ମନ୍ତ୍ରୀମାନେ, ସେନାପତିମାନେ, ଧନୀମାନେ, ବଳବାନ ଲୋକମାନେ, ପରାଧୀନ, ସ୍ୱାଧୀନ, ଏଇ ପ୍ରକାର ଲୋକମାନେ ରକ୍ଷା ପାଇବା ପାଇଁ ସେମାନେ ପର୍ବତମାନଙ୍କୁ କହିବେ। ଆଉ ସେମାନେ ଏଇ ପ୍ରକାର ଭାବେ ସେ କୁହନ୍ତି, ସେମାନେ କୁହନ୍ତି ଯେ ସେମାନଙ୍କର କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ? ଆମେ ଦେଖୁଛୁ ଯେ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ମେଷ ଶାବକଙ୍କ କ୍ରୋଧରୁ ରକ୍ଷା ପାଇବା ପାଇଁ, ତାଙ୍କ ସମ୍ମୁଖରେ ଠିଆ ହେବା ପାଇଁ ଜଣେ ମନୁଷ୍ୟ ନିହାତି ପ୍ରାର୍ଥନା କରିବା ଆବଶ୍ୟକ। ପ୍ରାର୍ଥନା ହିଁ ମେଷ ଶାବକ, ମନୁଷ୍ୟ ପୁତ୍ର, ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ସମ୍ମୁଖରେ ଠିଆ ହେବା ପାଇଁ ସାହାଯ୍ୟ କରିବ। ତେଣୁ ମୋର ପ୍ରିୟ ଲୋକମାନେ, ବର୍ତ୍ତମାନ ଆମ୍ଭମାନଙ୍କ ପାଇଁ ସୁଯୋଗ ଏପରି ଘଟିବ ଯେ କେବଳ ପ୍ରାର୍ଥନା ସେମାନଙ୍କୁ ପରିତ୍ରାଣ ଆଣିଦେବ। ତେଣୁ ଏଇ ଦିନମାନଙ୍କ ମଧ୍ୟରେ ଆମମାନେ ପ୍ରାର୍ଥନା ବିହୁନେ, ପ୍ରଭୁଙ୍କ ନିକଟରେ ଯୀଶୁଙ୍କ ନାମରେ ପ୍ରାର୍ଥନା ବିହୁନେ ଆମେ ପରିତ୍ରାଣ ପାଇଯିବା, ଏହା ଆମ୍ଭମାନଙ୍କ ପାଇଁ ଭୁଲ ଚିନ୍ତା। ତେଣୁ ଯେତେକ ଆଜି ଆମେ ଶୁଣୁଛୁ ପବିତ୍ର ଧର୍ମ ପୁସ୍ତକରୁ, ପ୍ରାର୍ଥନା ହିଁ ଜଣେ ପରିତ୍ରାଣ ପ୍ରାପ୍ତି ହେବା ନିମନ୍ତେ, ଉଦ୍ଧାର ପାଇବା ନିମନ୍ତେ, ପାପରୁ ଧୌତ ହେବା ନିମନ୍ତେ ଏକ ମନ୍ତ୍ର ଅଟେ। ତେଣୁ ଏ ଦିନମାନଙ୍କ ମଧ୍ୟରେ ଆମେ ପ୍ରାର୍ଥନାକୁ ପ୍ରାଧାନ୍ୟତା ଦେବା। ତେଣୁ ଏମିତି ବିଷୟ ଗୁଡ଼ା ଲେଖାଯାଏ ଦ୍ୱିତୀୟ କରିନ୍ଥୀ ତାର 6ର 2 ଏବଂ ଏବ୍ରୀ ପୁସ୍ତକ 2ର 3 ପଦରେ। ବର୍ତ୍ତମାନ ଏପରି ପରିତ୍ରାଣର ସମୟରେ ଯଦି ଆମେ ପରିତ୍ରାଣକୁ ହାତ ଛଡ଼ା କରିବା, ଯେତେବେଳେ ଦ୍ୱାର ବନ୍ଦ ହେବ, ପରିତ୍ରାଣ ପାଇପାରିବା ନାହିଁ। ଅନୁଗ୍ରହର ସମୟରେ ପ୍ରାର୍ଥନା କରିବା ବେଳେ ଆମେ ପ୍ରାର୍ଥନା ଶୁଣିବା। ଅନୁଗ୍ରହର ସମୟରେ ତୁମେ ଯେତେବେଳେ ଆମମାନଙ୍କୁ ଡାକିବ, ଆମେ ତୁମକୁ ଅନୁଗ୍ରହ ପ୍ରଦାନ କରିବା। ବର୍ତ୍ତମାନ ସମୟ ପୃଥିବୀ ନିବାସୀମାନଙ୍କ ପାଇଁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ଆଉ ଯେପରି ଆମମାନେ ସେହି ପରିତ୍ରାଣର ଅଂଶୀ ହେଇ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ। ତେଣୁ ମୋର ପ୍ରିୟ ଲୋକମାନେ, ସମଗ୍ର ମାନବ ଜଗତ ପାଇଁ ଆଜି ହିଁ ଏକ ସୁଯୋଗ। ବର୍ତ୍ତମାନ ପରିତ୍ରାଣର ଦିନ, ବର୍ତ୍ତମାନ ଅନୁଗ୍ରହର ସମୟ। ଏ ଅନୁଗ୍ରହର ସମୟ ଏବଂ ପରିତ୍ରାଣର ସମୟକୁ ଆମେ ହାତ ଛଡ଼ା କରିବା ନାହିଁ। ଆମେ ପରିତ୍ରାଣ ପାଇବା ନିମନ୍ତେ, ବୈକୁଣ୍ଠରେ ବାସ କରିବା ନିମନ୍ତେ, ସ୍ୱର୍ଗ ରାଜ୍ୟର ପ୍ରବେଶ କରିବା ନିମନ୍ତେ ଆମେ ପରମେଶ୍ୱରଙ୍କୁ ଅନେଇବା ଏବଂ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ଏବଂ ଯୀଶୁଙ୍କ ନିକଟକୁ, ଯୀଶୁଙ୍କୁ ଆମେ ବିଶ୍ୱାସ କରିବା ଏବଂ ଯୀଶୁଙ୍କୁ ସ୍ୱୀକାର କରୁ କରୁ ଆମେ ପ୍ରାର୍ଥନା ଜୀବନ କାଟି ପରିତ୍ରାଣର ଅଧିକାରୀ ହେବା। ପ୍ରଭୁ ଏ ସମସ୍ତ ପରାମର୍ଶଯୁକ୍ତ ବାକ୍ୟ ଦ୍ୱାରା ପରିତ୍ରାଣର ଅଂଶୀ ହେବା ପାଇଁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆଗାମୀ ଏପିସୋଡ଼ ପର୍ଯ୍ୟନ୍ତ ଆମେ ପରିତ୍ରାଣ ପାଇବା ପାଇଁ ଯେଉଁ ପାଞ୍ଚ ଗୋଟି ସୋପାନ ଶୁଣିଛୁ, ଆମେ ତହିଁରେ ନିଜ ନିଜକୁ ପ୍ରସ୍ତୁତି କରି ସ୍ୱର୍ଗ ରାଜ୍ୟ ବା ବୈକୁଣ୍ଠର ଅଧିକାରୀ ହେବା। ପ୍ରଭୁ ଆମେ ସମସ୍ତଙ୍କର ସଙ୍ଗୀ ହୁଅନ୍ତୁ। ସମସ୍ତଙ୍କୁ ମୋ ନମସ୍କାର। ଆମେ ଶୁଣୁଥିଲୁ ପ୍ରଭୁଙ୍କ ଦାସଙ୍କ ଠାରୁ ଯେ ପରିତ୍ରାଣ ସଂକେତର ସୁଲଭ ମୂଲ୍ୟକୁ ପାଇବା ନିମନ୍ତେ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତାଙ୍କ ଦ୍ୱାରା ଗ୍ରହଣ କରିବା ପାଇଁ ବିଭିନ୍ନ ପ୍ରକାର ସୋପାନ ଶୁଣୁଥିଲୁ। ଏ ଶେଷ ସୋପାନ ଯେଉଁ ପ୍ରାର୍ଥନା, ଯେକୌଣସି ବ୍ୟକ୍ତି ବିଶେଷ ହେଉନା କାହିଁକି, ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ଏକ ନିତାନ୍ତ କର୍ତ୍ତବ୍ୟ, ଦାୟିତ୍ୱ ଅଟେ। ପ୍ରାର୍ଥନା ଦ୍ୱାରା ବିଭିନ୍ନ ଆଶୀର୍ବାଦର ଅଂଶୀ ହେବା ପାଇଁ ପ୍ରଭୁ ସାହାଯ୍ୟ କରିଥାନ୍ତି। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିଶ୍ଚିତ ଭାବେ ଆମେ କ'ଣ କରିବା ଯେ ପ୍ରାର୍ଥନା ହେଉଛି ଆମ ପାଇଁ ଗୋଟେ ବଡ଼ ଖଡ଼ଗ ଅଟେ। ତେଣୁ ପ୍ରତ୍ୟେକ ମାନବ ଜାତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଆଉ ବିଶ୍ୱାସ କରି ଗ୍ରହଣ କରି ପ୍ରାର୍ଥନାରେ ମନୋଯୋଗୀ ହେବା, ତେବେ ସମସ୍ତ ଆଶୀର୍ବାଦ, ମୁକ୍ତି, ଏ ସମସ୍ତ ବିଷୟ ରହିଛି। ତେଣୁ ନିଶ୍ଚିତ ଭାବେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଏହି ଏପିସୋଡ଼ ସମାପ୍ତ କରୁଛନ୍ତି। ତେଣୁ ଦାସଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ସମାପ୍ତି ନିମନ୍ତେ ପ୍ରାର୍ଥନା କରିବା ପାଇଁ ଯାଏ। ପବିତ୍ର ରାଜା, ଧନ୍ୟବାଦ କରୁଛୁ, ତୁମେ ଦୟା କଲ, ଶେଷ ପର୍ଯ୍ୟାୟକୁ ଆଣିଛୁ। ଧନ୍ୟବାଦ କରୁଛୁ ପ୍ରଭୁ। ଯେଉଁ ଉଦ୍ଦେଶ୍ୟ ପିତା ତୁମ ଦାସଙ୍କ ଦ୍ୱାରା ତୁମେ ପ୍ରକାଶ କଲ ପ୍ରଭୁ, ଏ ଜଗତବାସୀ ଆଜି ବାସ୍ତବିକ ପରିତ୍ରାଣ ସଂକେତ ପାଇବା ନିମନ୍ତେ ଅନେକ ଦିଗହରା ଅଟନ୍ତି ପ୍ରଭୁ। ଉପାୟ ଶୂନ୍ୟରେ ଏ ଜଗତରେ ଘୁରି ବୁଲୁଥାନ୍ତି। ପରମେଶ୍ୱର, ତୁମେ ଜାଣିଅଛ ପରମେଶ୍ୱର, ତୁମେ ଏଇ ବାକ୍ୟ ଦ୍ୱାରା, ଏଇ ଶିକ୍ଷା ଦ୍ୱାରା ପ୍ରତ୍ୟେକଙ୍କୁ ତୁମେ ଆକର୍ଷଣ କର, ଯେପରି ପ୍ରଭୁ ତୁମ ନିକଟକୁ ଆସିବେ, ପ୍ରାର୍ଥନା କରିବେ, ପ୍ରାର୍ଥନା ଦ୍ୱାରା ସମସ୍ତ ତୁମର ଆଶୀର୍ବାଦ ଅଂଶୀ ହେଇପାରିବେ ଓ ପ୍ରଭୁ ଜୀବନର ଶେଷ ଆଶୀର୍ବାଦ ବୈକୁଣ୍ଠରେ ପହଞ୍ଚି ପାରିବେ। ଏହିପରି ତୁମେ ଦୟା ଅନୁଗ୍ରହ କର। ସକଳ ଗୌରବ ତୁମକୁ ଦେଉଛି ପରମେଶ୍ୱର। ତୁମେ ଦୟା କଲେ ପିତା, ଆଗାମୀ ଏପିସୋଡ଼ରେ ସାକ୍ଷାତ ହେବା ପର୍ଯ୍ୟନ୍ତ ଆମକୁ ଜୀବିତ ପ୍ରାର୍ଥନା କରୁଛି। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କଲି ପିତା, ଆମେନ୍।